ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସୁପର ଟେଷ୍ଟି ଆଉ କ୍ରିସ୍ପି ରେସିପି ଫୁଲକୋବି ପକୋଡ଼ା। ଖାସ୍ କରି ଏଇ ଶୀତଦିନ ସନ୍ଧ୍ୟାରେ କିଛି ଛଣାଛଣି ଖାଇବାକୁ ଇଚ୍ଛା ହୁଏ। ଯେହେତୁ ଏବେ ଫୁଲକୋବି ସିଜିନ୍ ଚାଲିଛି, ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଟେଷ୍ଟି ଟେଷ୍ଟି ରେସିପି। ତ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ମୁଁ ନେଇଛି ଗୋଟେ ଫ୍ରେଶ୍ ଫୁଲକୋବି। ତାକୁ ଭଲ ଭାବରେ କାଟି ମିଡ଼ିୟମ୍ ସାଇଜ୍ ପିସ୍ କରି କାଟି ନେଇଛି। ତ ଦେଖନ୍ତୁ, କୋବି ଗୁଡ଼ିକ ଏଇଠି ମୁଁ ଏମିତିଆ ସାଇଜ୍ କରି କାଟି ନେଇଛି। ବେଶୀ ବଡ଼ ନାହିଁ କିମ୍ବା ବେଶୀ ଛୋଟ ବି ନାହିଁ। ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ଟିକେ ଧୋଇ ନେବା। ତ ଏବେ ଆମେ ଫାଷ୍ଟ କ'ଣ କରିବା ନା, ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଆମେ ଏବେ ସେଥିରେ ଦେବା କିଛି ପାଣି। ଏବେ ସେଥିରେ ଦେବା ଗୋଟେ ଚାମଚ ଲୁଣ। ଏବେ ପାଣି ଆଉ ଲୁଣକୁ ଆମେ କିଛି ସମୟ ପାଇଁ ବଏଲ୍ ହେବାକୁ ଛାଡ଼ିଦେବା। ଏବେ ଆମର ପାଣି ଟିକେ ଗରମ ହେଇ ଆସିଲାଣି। ଆମେ ଏବେ କାଟି ରଖିଥିବା କୋବି ଗୁଡ଼ିକୁ ସେଥିରେ ଦେଇଦେବା। ବାସ୍, 3 ମିନିଟ୍ ପାଇଁ କୋବି ଗୁଡ଼ିକୁ ବଏଲ୍ ହେବାକୁ ଛାଡ଼ିଦେବା। ଏବେ ଆମର 3 ମିନିଟ୍ ହେଇଯାଇଛି ଆଉ କୋବି ଗୁଡ଼ିକ ଆମର ଏଠି ଟିକେ ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। କୋବି ଗୁଡ଼ିକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର, 2 ବଡ଼ ଚାମଚ ଚାଉଳ ଗୁଣ୍ଡ, 2 ବଡ଼ ଚାମଚ ଦହିକୁ ଆଡ଼୍ କରିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚିକି ଦରଦରିଆ କରିକି ଛେଚିକି ରଖିଛି। ଏବେ ତାକୁ ଦେଇଦେବା। ଏବେ ଆମେ ସେଥିରେ ଟିକେ ଭଲ ଫ୍ଲେଭର ପାଇଁ ଧଳା ରାଶିକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଟିକେ ଭଲ ବାସ୍ନା ପାଇଁ ଦେଇଦେବା କିଛି କଟା ଭୃସଙ୍ଗ ପତ୍ର। ତ ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ହାତରେ ଗୋଳେଇ ନେବା। ଏବେ ଏଇଠି ମୁଁ ଏସବୁକୁ ଭଲ ଭାବରେ ହାତରେ ଗୋଳେଇ ନେଇଛି। ଏବେ ଆମେ ଆକୁ ଟିକେ ଛାଣି ନେବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଥିଲି। ତେଲ ଏବେ ଆମର ପୁରା ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ସବୁ କୋବି ଗୁଡ଼ିକୁ ଏଥିରେ ଦେଇଦେବା। ଏବେ ଏସବୁ ଆମର ଭଲ ଭାବରେ ଛାଣି ହେଇ ଆସିଲାଣି। ଆମେ ଗୋଟେ ଜାଗାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ କୋବି ଗୁଡ଼ିକୁ ଗୋଟେ ଗୋଟେ କରି ଛାଣି ନେବା। ତ ଏବେ ଦେଖନ୍ତୁ, ମାତ୍ର 10 ମିନିଟ୍ ଭିତରେ ଆମର ବନିକି ରେଡ଼ି ହେଇଗଲା ସୁପର ଟେଷ୍ଟି ବା କ୍ରିସ୍ପି ରେସିପି ଫୁଲକୋବି ପକୋଡ଼ା। ଏଇ ଶୀତ ଦିନେ କିମ୍ବା କୋବି ସିଜନରେ ଆପଣମାନେ ନିଶ୍ଚୟ ଥରେ ଘରେ ଏଇଟାକୁ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗେ। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।